ସ୍ୱର୍ଗଲୋକ ହାରିବା ପରେ ଦେବତାମାନେ ହୋଇପଡ଼ିଥିଲେ ନିରାଶ, ଭୟଭୀତ ଏବଂ ଅସହାୟ। ସେମାନେ ଜାଣିପାରୁନଥିଲେ ଏହି ବିପଦରୁ ସେମାନେ କେମିତି ମୁକ୍ତି ପାଇବେ। ସେଥିପାଇଁ ସମସ୍ତେ ଏକାଠି ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ। ଦେବତାମାନେ ବିନୟର ସହିତ କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ବୃତ୍ତାସୁର ଆମ ସମସ୍ତ ଶକ୍ତି କାଢ଼ି ନେଇଛି। ଶ୍ରୀହରି କହିଲେ, ବୃତ୍ତାସୁରକୁ ସାଧାରଣ ଶକ୍ତିରେ ହରାଇ ପାରିବେ ନାହିଁ। ତୁମକୁ ଏକ ଦିବ୍ୟ ଅସ୍ତ୍ର ଆଣିବାକୁ ପଡ଼ିବ, ଯାହାର ନାମ ହେଉଛି ବଜ୍ରାୟୁଧ। କିନ୍ତୁ ସେହି ବଜ୍ରାୟୁଧ ତିଆରି ହେବ ଜଣେ ମହାନ ଋଷିଙ୍କ ତ୍ୟାଗରୁ। ସେ ଋଷିଙ୍କ ନାମ ହେଉଛି ଦଧିଚି। ଦେବତାମାନେ ଗଲେ ଦଧିଚିଙ୍କ ପାଖ ଏବଂ ସେମାନେ ସମସ୍ତ କଥା ଦଧିଚିଙ୍କ ଆଗରେ କହିଥିଲେ। ଦଧିଚି ଋଷି ସବୁ ଶୁଣି ହସିକି କହିଲେ, ଯଦି ମୋର ଜୀବନର ତ୍ୟାଗରେ ସମସ୍ତ ସୃଷ୍ଟିର ଭଲ ହେଉଛି, ତେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଏବଂ ସେ ନିଜ ଶରୀରକୁ ତ୍ୟାଗ କଲେ। ତାଙ୍କର ଅସ୍ଥିରୁ ତିଆରି ହେଲା ବଜ୍ରାୟୁଧ। ଏହି ଦିବ୍ୟ ଅସ୍ତ୍ର ମିଳିଲା ଇନ୍ଦ୍ରଦେବଙ୍କୁ। ଇନ୍ଦ୍ରଦେବ ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ଏକ ଭୟଙ୍କର ଯୁଦ୍ଧର ପୁଣି ଆରମ୍ଭ ହୋଇଥିଲା। ଆକାଶରେ ବଜ୍ର ଗର୍ଜନ କରିଲା, ପୃଥିବୀ କମ୍ପି ଉଠିଲା। ବୃତ୍ତାସୁରଙ୍କୁ ହସିକି କହିଲେ, ଇନ୍ଦ୍ରଦେବ, ତୁମେ ପୁଣି ଆସିଛ, ଏଥର ମଧ୍ୟ ହାରିବ। କିନ୍ତୁ ଏଥର ଇନ୍ଦ୍ରଙ୍କ ହାତରେ ଥିଲା ଦିବ୍ୟ ବଜ୍ରାୟୁଧ। ଏକ ଭୟଙ୍କର ଆଘାତ ଏବଂ ବୃତ୍ତାସୁର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଶେଷରେ ଇନ୍ଦ୍ର ତାଙ୍କର ସମସ୍ତ ଶକ୍ତି ଲଗାଇ ଏକ ଶେଷ ପ୍ରହାର କଲେ। ବୃତ୍ତାସୁରଙ୍କ ଅନ୍ତ ହୋଇଥିଲା। ସ୍ୱର୍ଗଲୋକ ପୁଣି ଦେବତାଙ୍କ ହାତକୁ ଫେରି ଆସିଥିଲା। ସମସ୍ତ ଦେବତା ଖୁସିରେ ଭରି ଯାଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।